ନମସ୍କାର, ଜୟ ଜଗନ୍ନାଥ। ମୁଁ ସଙ୍ଗୀତା, ସଙ୍ଗୀତା କିଚେନ୍ ଇନ୍ ଗଡ଼ସଂସାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ପୁଣି ନେଇ ଆସିଛି ମାଣବସା ଉପରେ ଗୋଟିଏ ଭିଡ଼ିଓ, ଯେଉଁଟାକି ଆମର ନଭେମ୍ବର 21ରୁ ଆରମ୍ଭ ହେଉଛି। ତ ଆପଣମାନେ ଦେଖିପାରୁଛନ୍ତି କାର୍ତ୍ତିକ ପୂର୍ଣ୍ଣିମା ଥିଲା ଆମର 15 ତାରିଖ, ତାପରେ ଆମର ମାର୍ଗଶୀର ଆରମ୍ଭ ହୋଇଗଲା। ତ ମାର୍ଗଶୀର 21 ତାରିଖ ଆମର ପ୍ରଥମ ପାଳି ହେଉଛି, ଯେଉଁଟାକି ଆମର ଅଲଗି ପାଳି ବୋଲି କୁହାଯାଏ, କାରଣ 23 ତାରିଖ ଆମର ପଡ଼ୁଛି ପ୍ରଥମାଷ୍ଟମୀ। ଏଠି ଦେଖିପାରୁଛନ୍ତି କ୍ୟାଲେଣ୍ଡରରୁ ସୁଟ୍ କରିକି ଦେଖାଉଛି, ପ୍ରଥମ ପାଳି ଆମର 21 ତାରିଖ ଏବଂ 23 ତାରିଖ ପ୍ରଥମାଷ୍ଟମୀ, ତାପରେ ଆମର ଦ୍ୱିତୀୟ ପାଳି ହେଉଛି 28 ତାରିଖ ଏବଂ ଆମର ତୃତୀୟ ପାଳି ପଡ଼ୁଛି 5 ତାରିଖ ଏବଂ ଚତୁର୍ଥ ପାଳି ପଡ଼ୁଛି ଆମର 12 ତାରିଖ। ଯେହେତୁ ଡିସେମ୍ବର ମାସ ବି 15 ତାରିଖ ଆମର ପୂର୍ଣ୍ଣିମା ପଡ଼ୁଛି, ତ ପୂର୍ଣ୍ଣିମା ପରେ ଦେଖିପାରୁଛନ୍ତି ଆମର ପୌଷ ମାସ ଆରମ୍ଭ ହେଇଯାଉଛି। ତେଣୁକରି ଏଇ ବର୍ଷ ଆମର 4 ପାଳି ମାର୍ଗଶୀର ମାସ ଗୁରୁବାର ପଡ଼ୁଛି। ତେଣୁ 4 ପାଳି ଭିତରୁ ଆପଣଙ୍କୁ ଯେଉଁ ପାଳିଟି ସୁବିଧା ଆପଣ ସେଇଟା କରିପାରିବେ। ଆଉ ଯେଉଁମାନେ ସଂକ୍ରାନ୍ତି ହିସାବରେ କରୁଛନ୍ତି ସେମାନେ ବି 21 ତାରିଖ ଦିନ ତାଙ୍କର ପ୍ରଥମ ପାଳି, ଯେହେତୁ ଆମର ପୂର୍ଣ୍ଣିମା ଓ ସଂକ୍ରାନ୍ତି ଆମର ପାଖାପାଖି ପଡ଼ିଥିଲା। 15 ତାରିଖ ଥିଲା ପୂର୍ଣ୍ଣିମା ଏବଂ 16 ତାରିଖ ଥିଲା ସଂକ୍ରାନ୍ତି। ତେଣୁ ପୂର୍ଣ୍ଣିମା ମାନନ୍ତୁ କିମ୍ବା ସଂକ୍ରାନ୍ତି ମାନନ୍ତୁ, ଆମର ପ୍ରଥମ ପାଳି 21 ତାରିଖରୁ ହିଁ ଆରମ୍ଭ ହେଉଛି। ତ ଯେଉଁମାନେ ସଂକ୍ରାନ୍ତି ହିସାବରେ କରୁଛନ୍ତି ସେମାନେ 21 ତାରିଖ ବି ପୂଜା କରିପାରିବେ, ଯେହେତୁ ଆମେ ପୂର୍ଣ୍ଣିମା ହିସାବରେ ଧରୁଛୁ ଏବଂ ଆମର ଧରାଯାଉଛି ପ୍ରଥମାଷ୍ଟମୀ ପରେ ହିଁ ଆମର ମାଣ ବସାଯାଇଥାଏ। ଯେମିତି ଆମର କାର୍ତ୍ତିକ ମାସରେ 15 ତାରିଖ ପୂର୍ଣ୍ଣିମା ପଡ଼ିଥିଲା ଏବଂ 16 ତାରିଖ ବିଛା ସଂକ୍ରାନ୍ତି ପଡ଼ିଥିଲା, ସେହିପରି ମାର୍ଗଶୀର ମାସରେ ମଧ୍ୟ 15 ତାରିଖ ଆମର ପଣ୍ଡୁ ପୂର୍ଣ୍ଣିମା, ମାର୍ଗଶୀର ପଣ୍ଡୁ ପୂର୍ଣ୍ଣିମା ଏବଂ 16 ତାରିଖ ଆମର ଧନୁ ସଂକ୍ରାନ୍ତି, ତାପରେ ଆମର ପୌଷ ମାସ ଆରମ୍ଭ ହୋଇଯିବ। ତେଣୁ ଆପଣ ଯେଉଁଦିନ ବି ପୂଜା କରନ୍ତୁ ନା କାହିଁକି, ପୂଜା ପୂର୍ବରୁ ଆମେ ସବୁ ଜିନିଷକୁ କିପରି ଭାବରେ ପ୍ରସ୍ତୁତି କରି ରଖିବା, ମୁଁ ତାହା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଏବଂ ପୂଜାର ଭିଡ଼ିଓଟି ମୁଁ ସେକେଣ୍ଡ ଭିଡ଼ିଓରେ ଆପଣଙ୍କ ସାଙ୍ଗରେ ସେୟାର କରିବି, ଯେହେତୁ ଏଇଟା ଆମର ଲାଷ୍ଟ ଇୟର କିଛି କ୍ଲିପ୍ ଥିଲା, ମୁଁ ତାହା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ପୂର୍ବ ଦିନରୁ ଆମେ ପୂର୍ବ ପ୍ରସ୍ତୁତି ଆମେ କେମିତି କରିବା ତାହା ମୁଁ ଆପଣମାନଙ୍କୁ ଦେଖାଉଛି। ତ ତା ପୂର୍ବ ଦିନ ସବୁ ଫଳ ଫଳ ଧୋଇକି ରଖିଦେଇଛି, ଫୁଲ ଫଳ ସବୁ ସଜାଡ଼ିକି ରଖିଲା ପରେ ଆମେ ଯେଉଁଠି ଆମେ ମାଣ ବସେଇବା ସେ ଆସ୍ଥାନକୁ ଆମେ କୋଠି ପ୍ରସ୍ତୁତ କରିନେବା ପ୍ରଥମେ, ଏବଂ ଯେଉଁ ପିଢ଼ା ଆମେ ବସାଉଛେ ଖଟୁଲି ତାକୁ ବି ସୁନ୍ଦର ଭାବରେ ଆମେ ଝୋଟିରେ ସଜାଇଦେବା, ଏବଂ ତା ପଛରେ ଗୋଟେ ବ୍ୟାକ୍ଗ୍ରାଉଣ୍ଡରେ ମୁଁ ଏଠି ଗୋଟେ ଗୋଲ୍ଡଟେ ରଖିଛି ତାକୁ ବି ଝୋଟିରେ ସଜାଇ ନେଇଛି, ଏବଂ ଦ୍ୱାର ପାଖରେ ଆମେ ଝୋଟିଟେ ପକାଇଦେବା। ଦ୍ୱାର ବନ୍ଧରେ ଝୋଟି ପକାଇକି ଆମେ ଗୋଟେ ପଦ୍ମ ଫୁଲ କିମ୍ବା ଯାହା ବି ଆପଣ ଫୁଲ ଆଙ୍କିପାରିବେ ସେପରି ଝୋଟି ସବୁ ପକାଇଦେବେ। ତ ବୁଧବାର ଦିନ ରାତିରୁ ହିଁ ସବୁ ଝୋଟି ପକାଇଦେବେ। ତ ଏଥର ଭଲ ଦିନରେ ଆମର ପୂଜା ପଡ଼ୁଛି, ଆପଣମାନେ ଚାହିଁଲେ 4 ପାଳି ଭିତରୁ ଯେଉଁମାନେ ନୂଆ ବ୍ରତୀମାନେ ବି ଆରମ୍ଭ କରିବାକୁ ଚାହୁଁଛନ୍ତି, ମାଣ ବସିବାକୁ ଚାହୁଁଛନ୍ତି, ତ ଆପଣ ଶୁକ୍ଳ ପକ୍ଷରୁ ଆରମ୍ଭ କରିବେ। ଶେଷ 2 ପାଳି ଆମର ଶୁକ୍ଳ ପକ୍ଷରେ ପଡ଼ୁଛି, ତ ସେଇ ଭିତରେ ଆମେ ଆପଣମାନେ 5 ତାରିଖ ହଉ କିମ୍ବା 12 ତାରିଖ ହଉ, ଯେଉଁଦିନ ବି ଚାହିଁବେ ଆମେ ପ୍ରଥମ କରି ମାଣ ବସେଇ ପାରିବା। ତ ମାଆ ଲକ୍ଷ୍ମୀ ହେଉଛନ୍ତି ବୈଭବ ଓ ଐଶ୍ୱର୍ଯ୍ୟର ଦେବୀ, ମାଆ ଯାହାଙ୍କ ଉପରେ ବି ତାଙ୍କର କୃପା ଦୃଷ୍ଟି ରଖିବେ ତାଙ୍କୁ ଧନର ଅଭାବ କେବେ ହେଲେ ରହିନଥାଏ। ତେଣୁ ମାଆ ଲକ୍ଷ୍ମୀଙ୍କୁ ଆମେ ପ୍ରସନ୍ନ କରିବା ପାଇଁ ସମସ୍ତେ ପୂଜା ଅର୍ଚ୍ଚନା କରିଥାଉ। ତେଣୁ ଏଇ ପୂଜାଟି ସମସ୍ତେ କରିପାରିବେ, ଯିଏ ଇଚ୍ଛା ସେ କରିପାରିବେ। ଏମିତି ଆଗରୁ ସବୁ କହୁଥିଲେ ନା ଆମ ଘରେ ମାଣବସା ନାହିଁ ଆମେ କରିପାରିବେନି, କିନ୍ତୁ ମା ଲକ୍ଷ୍ମୀଙ୍କ ପୂଜା ସମସ୍ତେ କରିପାରିବେ। ଦୁନିଆରେ ବହୁତ ଲୋକ ଗରିବ ବି ଅଛନ୍ତି ଓ କିଛି ଲୋକ ଅତ୍ୟଧିକ ଧନୀ ମଧ୍ୟ ଅଛନ୍ତି, ତାର ବହୁତ ଗୁଡ଼ିଏ କାରଣ ରହିଛି।
ସମସ୍ତେ ତ ଲକ୍ଷ୍ମୀଙ୍କୁ ପୂଜା କରିଥାନ୍ତି, ହେଲେ ଅଧା ଲୋକ ଗରିବ ଏବଂ ଅଧା ଲୋକ ଧନୀ କାହିଁକି ହୋଇଥାନ୍ତି? ତେଣୁ ଥରେ ଇନ୍ଦ୍ରଦେବ ଏହି ପ୍ରଶ୍ନ ମାତା ଲକ୍ଷ୍ମୀଙ୍କୁ ପଚାରିଥିଲେ। ମା ଲକ୍ଷ୍ମୀ କହିଲେ, ଯିଏ ଧନବନ୍ତ ବନୁଛି ସିଏ ତା ନିଜ କର୍ମରୁ ବନୁଛି। ମା ଲକ୍ଷ୍ମୀ କହିଲେ, ଯିଏ ମୋର ପୂଜା କରୁଛି ସେ ମୋର ମାନ ସମ୍ମାନକୁ ନିଶ୍ଚୟ ବଜାୟ ରଖିବା ଉଚିତ। ଯଦି ପୂଜା ପୁରା ଶ୍ରଦ୍ଧାର ସହିତ ନ କରାଯାଏ ତାହେଲେ ସେ ପୂଜାର କୌଣସି ବି ଫଳ ମିଳିନଥାଏ। ତେଣୁ ଯିଏ ଶ୍ରଦ୍ଧା ଓ ଭକ୍ତିର ସହିତ ମୋତେ ପୂଜା କରିବ ସେ ନିଶ୍ଚୟ ମା ତାଙ୍କର କଥା ଶୁଣିବେ ଏବଂ ମା ସନ୍ତୁଷ୍ଟ ମଧ୍ୟ ହୋଇଥାନ୍ତି। ଆଉ ମଧ୍ୟ ମା ଲକ୍ଷ୍ମୀ କହିଲେ, ଯେଉଁ ଘରେ ଶାନ୍ତି ନଥାଏ ମୁଁ ସେ ଘରେ କେବେ ହେଲେ ରହିବାକୁ ପସନ୍ଦ କରିନଥାଏ, ଏବଂ ଯେଉଁ ଘରେ ଅନ୍ନର ଅପମାନ ହୋଇଥାଏ ଏବଂ କିଛି ଖାଦ୍ୟ ଖାଇକି ଆଉ କିଛି ବଳକା ଫୋପାଡ଼ି ଦିଅନ୍ତି ମୁଁ ସେଇ ଘରକୁ କେବେ ହେଲେ ଯିବା ପାଇଁ ପସନ୍ଦ କରେ ନାହିଁ, ଆଉ ଏବଂ ସେ ଘରକୁ ମୁଁ ଆଦ୍ୟ ଯାଏ ନାହିଁ। ତେଣୁ ଧନବାନ ବନିବାକୁ ହେଲେ ଅତ୍ୟଧିକ ଜରୁରୀ ଭଲ କର୍ମ କରିବା, ମା ଲକ୍ଷ୍ମୀଙ୍କ ପୂଜା ଶ୍ରଦ୍ଧା ଓ ଭକ୍ତିର ସହିତ ପାଳନ କରିବା, ଏବଂ ସେ ସମୟରେ ଘରେ କଳି ଝଗଡ଼ା ବାଦ ବିବାଦ ନ କରିବା ଭଲ, ତାହେଲେ ମା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି। ମା ହେଉଛନ୍ତି ବୈଭବ ଓ ଧନର ଦେବୀ, ସେ ଯାହାଙ୍କ ଉପରେ ଦୟା କରିବେ ତାଙ୍କ ଉପରେ ଧନର ବର୍ଷା ହୁଏ। ତେଣୁ ମାନ୍ୟତା ଅଛି କି ଯେଉଁ ଘରେ ମା ଲକ୍ଷ୍ମୀଙ୍କ ପୂଜା ହୁଏ ସେଠି କେବେ ହେଲେ ଧନର ଅଭାବ ହୁଏ ନାହିଁ। ତେଣୁ ଯେଉଁମାନେ ପ୍ରଥମ କରି ମାଣବସା କରିବାକୁ ଚାହୁଁଛନ୍ତି ତାଙ୍କୁ କ'ଣ କ'ଣ ସବୁ ଜିନିଷ ଦରକାର ମୁଁ ତାହା ଆପଣଙ୍କ ସାଙ୍ଗେ ସେୟାର କରୁଛି। ପ୍ରଥମେ ଆମର ଦରକାର 3 ଗୋଟା ଗୁଆ, ଯେଉଁଟାକି ଆମେ ମାଣ ଉପରେ ଥୋଇବା, ଏବଂ 3 ଗୋଟା ହଳଦୀ, ସେଇଟା ବି ମାଣ ଉପରେ ଥୁଆଯାଏ। ସିନ୍ଦୁର, ଗନ୍ଧା, ବାଳଧୂପ, ବ୍ରତ ସୂତା, କଉଡ଼ି, ଚକ୍ଷୁଚିତା, ଯେଉଁମାନେ କି ବେତର ମାଣ ବସାଉଛନ୍ତି ତା ଉପରେ ଚକ୍ଷୁଚିତା ଦିଆଯାଇଥାଏ, ଏବଂ ଗଙ୍ଗାଜଳ, ଅଗୁରୁ, ମହୁ, ମେଥି, ଝୁଣା, କର୍ପୂର, ଘିଅ, ସଳିତା, ଚୁଆ, ଚନ୍ଦନ, ଧୂପ, ଦୀପ, ନୈବେଦ୍ୟ, ପାଟ ଛିଟ ବସ୍ତ୍ର, ନବବସ୍ତ୍ର, ଶୁକ୍ଳ ଧାନ, ଧାନ ବେଣ୍ଟି, ମାଣ ଏବଂ ଖଟୁଲି, ପିଢ଼ା, ଆମ୍ବ ଡାଳ, କ୍ଷୀର, ଦହି, ଛେନା, ନୂଆ ଧାନ ଏବଂ ଚାଉଳ ଚୁନା। ଆଉ ଯେଉଁମାନେ ନୂଆ ବ୍ରତି ପ୍ରଥମ କରି କରିବେ ତାଙ୍କ ପାଇଁ ଗୋଟିଏ ନୂଆ ଶାଢ଼ୀଟେ ମଧ୍ୟ ଦରକାର ହୋଇଥାଏ। ଫଳ, ନଡ଼ିଆ, କଦଳୀ, ସେଉ ଇତ୍ୟାଦି ବିଭିନ୍ନ ପ୍ରକାର ଫଳ ଯାହା ଆପଣଙ୍କୁ ମିଳିବ, ଆଖୁ, ମୂଳା, କଦଳୀ ସବୁ ଆମର ପୂଜାରେ ଲାଗିଥାଏ। ଫୁଲ, ପତ୍ର, ପଦ୍ମ, ଗେଣ୍ଡୁ ଫୁଲ ଯେଉଁଟାକି ଆମର କୁସୁମ ଫୁଲ କହୁଛନ୍ତି, ଏବଂ ତା ସାଙ୍ଗେ ଲାଗିଥାଏ ଦୁବ, ବରକୋଳି ପତ୍ର, ଆମ୍ବ ଡାଳ, ଏସବୁ ଜିନିଷ ଆମର ପୂଜାରେ ଲାଗିଥାଏ। ଏବଂ ଭୋଗ ପାଇଁ ପଞ୍ଚାମୃତ ଓ ଫଳ, କ୍ଷୀର, କ୍ଷୀରି, ଦହି, ଦହି କୁଡ଼ମା, ଜିରା, ଜିରା ଗୁଣ୍ଡ, ଅଦା ଗୁଣ୍ଡ ଏବଂ ଚକୁଳି, ଚିତଉ ପିଠା, ମଣ୍ଡା ପିଠା, 10 ଆରିସା ପିଠା, 10 ମଣ୍ଡା ପିଠା ଯାହା ଆପଣ ଶ୍ରଦ୍ଧାର ସହିତ ବନେଇ ପାରିବେ। ଚିତଉ ପିଠା ବି କରାଯାଇଥାଏ 10, କେଉଁଠି 8, ଯେମିତି ଯାହା ଘରେ ଯେମିତି ହେଉଛି ସେ ସେହିପରି ଭାବରେ କରିବେ। ମାଣବସା ଗୁରୁବାର ଓଷା ମାର୍ଗଶୀର ମାସର ଓଡ଼ିଆ ନାରୀମାନଙ୍କ ଦ୍ୱାରା ପାଳନ କରାଯାଇଥାଏ। ଏହି ଓଷାରେ ଧାନ ମାଣ ବସାଇ ତାହାକୁ ପୂଜା କରାଯାଇଥିବାରୁ ଏ ଓଷାଟିକୁ ମାଣବସା ନାମରେ ପରିଚିତ। ଆଉ ଘଟ ସ୍ଥାପନା କରିବା ପାଇଁ ପ୍ରଥମେ ବାମ ପଟେ କିଛି ଧାନ ଦେବା, କଳସକୁ ସଜାଇ ଧାନ ଉପରେ ରଖାଯାଏ। କଳସରେ ଓଂ ସିନ୍ଦୁରରେ ଲେଖାଯାଇ ଗଙ୍ଗାଜଳ ଦେଇ କଳସକୁ
କଣ୍ଠ ପର୍ଯ୍ୟନ୍ତ ପାଣି ଭର୍ତ୍ତି କରି ବସାଯାଇଥାଏ ଏବଂ କିଛି ରକ୍ଷା ସୂତ୍ର ଗୁଡ଼େଇକି ରଖାଯାଏ। ତା ଉପରେ ଆମ୍ବଡାଳ ଦେବା, ଦୁବ, ବରକୋଳି ପତ୍ର, ହଳଦୀ, ସିନ୍ଦୁର, ଚନ୍ଦନ ଦେଇ ନାଲି କପଡ଼ା ଦେଇକି ପଇଡ଼ ହଉ ବା ନଡ଼ିଆ ହଉ ନାଲି କପଡ଼ାରେ ଗୁଡ଼େଇକି କଳସ ଉପରେ ବସାଇବା ଏବଂ ଗୋଟିଏ ପଇତା ମଧ୍ୟ ବସ୍ତ୍ର ସଦୃଶ ଦେଇଥିବା। ତା ସାଙ୍ଗରେ ଆପଣଙ୍କ ପାଖରେ ଯଦି ମୁକୁଟ ଥିବ ତାହେଲେ ମୁକୁଟ ବି ଆପଣମାନେ ଦେଇପାରିବେ। ମାଣବସା ଗୁରୁବାର କିମ୍ବଦନ୍ତୀ ବଳରାମ ଦାସଙ୍କର ଲକ୍ଷ୍ମୀ ପୁରାଣରେ ଖୁବ୍ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ମାଣବସା ଓଡ଼ିଶାରେ ପାଳିତ ଏକ କୃଷିଭିତ୍ତିକ ପର୍ବ। ଏହି ପର୍ବରେ ମହାଲକ୍ଷ୍ମୀଙ୍କୁ ଗୃହରେ ଧନ ଧାନ୍ୟ ବୃଦ୍ଧି ନିମନ୍ତେ ମଧ୍ୟ ପୂଜା କରାଯାଇଥାଏ। ମାର୍ଗଶିର ମାସରେ ଓଡ଼ିଆ ନାରୀମାନେ ଏହି ଓଷା ପାଳନ କରିଥାନ୍ତି। ଯେଉଁମାନେ ପ୍ରଥମ ପାଳି ଗୁରୁବାର ଆରମ୍ଭ କରିବେ, ବୁଧବାର ଦିନ ସକାଳୁ ସମସ୍ତ ଘରଦ୍ୱାର ଧୁଆପୋଛା କରି ଏକ ବନ ଗାଈର ଗୋବରରେ ଘରଦ୍ୱାର ଲିପା ପୋଛା କରିବେ। ସେହିଦିନ ସନ୍ଧ୍ୟାରେ ଘର ବାହାରେ ସବୁ ଜାଗାରେ ଝୋଟି ପକାଯାଇଥାଏ। ଲକ୍ଷ୍ମୀପାଦ, ପଦ୍ମଫୁଲ, ଷୋଳକୋଠି ପଦ୍ମ, ମାଣକୋଠି ଆଦି ସୁନ୍ଦର ଭାବରେ ଅଙ୍କାଯାଇଥାଏ। ଗୁରୁବାର ବଡ଼ି ଭୋରୁ ଉଠି ହଳଦୀ ଲଗାଇ ଗାଧେଇବେ ଏବଂ ପୂଜା ସ୍ଥାନରେ ଝୋଟି ପକାଇବେ। ଷୋହଳ ପାଖୁଡ଼ା ପଦ୍ମ, ଲକ୍ଷ୍ମୀପାଦ ଆଦି ପକାଯାଇଥାଏ। ପ୍ରଥମେ ପୂଜା ସ୍ଥାନକୁ ପାଣି ଛିଞ୍ଚି ପବିତ୍ର କରିବେ ଓ ତାପରେ ଖଟୁଲି ବସାଇବେ। ବାମ ପଟେ ଗୋଟିଏ କଳସ ସ୍ଥାପନା କରିବେ। ପଞ୍ଚାମୃତ ପ୍ରସ୍ତୁତ କରି ରଖିଥିବେ ହଳଦୀ ଏବଂ ମଥା ଘଷା ପାଣି ପ୍ରସ୍ତୁତ କରିବେ। ତାପରେ ମାଣ ଉପରେ ହଳଦୀ ଓ ଅଁଳାବଟା ଦେଇ ଚକ୍ଷୁ ଚିତା ଲଗାଇବେ ଏବଂ କୋଉଡ଼ି ମଧ୍ୟ ଦେବେ। ଏବଂ ଯଦି ଆପଣମାନଙ୍କୁ ସିଜୁପତ୍ର ମିଳିବ ତାହେଲେ ସିଜୁପତ୍ରରେ କଜଳ ପ୍ରସ୍ତୁତ କରିକି ଚକ୍ଷୁରେ ଲଗାଯାଇଥାଏ। ଖଟୁଲି ଉପରେ କିଛି ଧାନ ରଖି ତା ଉପରେ ମାଣକୁ ରଖି ଧାନ ଭର୍ତ୍ତି କରାଯାଇଥାଏ। ହଳଦୀ ପାଣିରେ ଧୋଇ 3 ଗୁଆ ଓ 3 ହଳଦୀକୁ ମାଣ ଉପରେ ରଖାଯାଇଥାଏ ଏବଂ ତାପରେ ଧାନ ମେଣ୍ଟା ଦେଇ ମାଆଙ୍କୁ ବସ୍ତ୍ର ଦିଆଯାଇଥାଏ ଓ ମାଆଙ୍କୁ ବୋହୁ ପରି ଖୁବ୍ ସୁନ୍ଦର ଭାବରେ ସଜାଯାଇଥାଏ। ତାଙ୍କର ସମସ୍ତ ସଜ ଜିନିଷକୁ ମଧ୍ୟ ମାଆଙ୍କ ପାଖରେ ରଖାଯାଇଥାଏ। ତା ସାଙ୍ଗରେ ମୂଳା, ଆଖୁ, କଦଳୀ, କନ୍ଦମୂଳ ରଖାଯାଇଥାଏ। ଅଁଳା ପତ୍ର, ସୋରିଷ ଫୁଲ ଏବଂ ଦୁର୍ଲଭା ଦେଇକି ମାଆଙ୍କ ପାଖରେ ଖୁବ୍ ସୁନ୍ଦର ଭାବରେ ସଜାଯାଇଥାଏ। ତ ଏଇଠି ଦେଖିପାରୁଛନ୍ତି ପ୍ରଥମେ ଏଠି କଳସ ସ୍ଥାପନା ମୁଁ କରିଦେଇଛି, ତାପରେ ଖଟୁଲିକୁ ସୁନ୍ଦର ଭାବରେ ସ୍ଥାପନା କରିଦେଇଛି। ପ୍ରଥମରେ ଗଙ୍ଗା ପାଣି ଛିଞ୍ଚିକି କଳସକୁ ତା ଉପରେ ଖଟୁଲିକୁ ତା ଉପରେ ବସାଇ ଦେଇଛି। ଏହି ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି ଏବଂ ପୂଜାର ସମ୍ପୂର୍ଣ୍ଣ ଭିଡ଼ିଓଟି ମୁଁ ସେକେଣ୍ଡ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ରହିଲି, ଜୟ ଜଗନ୍ନାଥ, ଭଲରେ ଥାଆନ୍ତୁ ସମସ୍ତେ।